ରାଜଗାଙ୍ଗପୁରରେ ରେଲ ଓଭରବ୍ରିଜ୍ ନିର୍ମାଣ ହେବ ତ୍ୱରାନ୍ୱିତ। ଜମି ଅଧିଗ୍ରହଣ ପରିବର୍ତ୍ତେ ଆବଶ୍ୟକ ଜମି ସିଧାସଳଖ ଲୋକଙ୍କଠାରୁ କିଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଗତ ମାର୍ଚ୍ଚ ମାସ 11-12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5G ସଚିବ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା କରିବା ସହିତ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲାର ରାଜଗାଙ୍ଗପୁରଠାରେ ଏକ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସମସ୍ୟା ସମ୍ପର୍କରେ ସେ ଅବଗତ ହୋଇଥିଲେ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ରେଳ ଓଭରବ୍ରିଜ୍ ପାଇଁ ଆବଶ୍ୟକ ଜମିକୁ ସିଧାସଳଖ ରାଜ୍ୟ ସରକାର କିଣି ନେଇ ନିର୍ମାଣ କାମକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହି ରେଳ ଓଭରବ୍ରିଜ୍ଟି ସୁନ୍ଦରଗଡ଼ ଜିଲ୍ଲାର ସୋନାଖାନ ଓ କାଂସବାହାଲ ଷ୍ଟେସନ ମଧ୍ୟରେ ରାଜଗାଙ୍ଗପୁର ମୌଜାରେ ନିର୍ମାଣ କରାଯିବ। ବିଜୟ ବରୁଆ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ବିଜୟ, ରାଜଗାଙ୍ଗପୁରରେ ରେଳ ଓଭରବ୍ରିଜ୍ ନିର୍ମାଣ କାମ ତ୍ୱରାନ୍ୱିତ ହେବ, କାହିଁକିନା କିଛି ମାସ ପୂର୍ବରୁ ଆମେ ଦେଖିଥିଲେ ଯେ 5G ସଚିବ ମଧ୍ୟ ଗସ୍ତ କରିଥିଲେ, ଲୋକଙ୍କଠାରୁ ମଧ୍ୟ ସମସ୍ୟା ବାବଦରେ ଅବଗତ ହୋଇଥିଲେ। ଏବେ ଏ ନିଷ୍ପତ୍ତି ଆସିବା ପରେ କେମିତି ଦେଖୁଛନ୍ତି, ଲୋକଙ୍କ ଭିତରେ କେମିତି ଖୁସି ରହୁଛି, କ'ଣ କହୁଛନ୍ତି? ଦେଖନ୍ତୁ, ନିଶ୍ଚିତ ଭାବରେ ରାଜଗାଙ୍ଗପୁର ଯୋଉ ରେଳ ଓଭରବ୍ରିଜ୍ ରହିଛି, ଏଇଟା ଗୋଟେ ରାଜଗାଙ୍ଗପୁର ଦୁଃଖ ବୋଲି ଲୋକେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେ ସମ୍ପୂର୍ଣ୍ଣ ଯୋଉ ଜମି ଅଧିଗ୍ରହଣ ହେଇପାରୁନଥିଲା, ଯାହା ପାଇଁ କି ଓଭରବ୍ରିଜ୍ ନିର୍ମାଣ ହେଇପାରୁନଥିଲା, ତ ସେଇ ଜମି ଅଧିଗ୍ରହଣ ପାଇଁ ଯୋଉ ରାଜ୍ୟ ସରକାର କହନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ଜମି ଅଧିଗ୍ରହଣ ସିଧାସଳଖ ରାଜ୍ୟ ସେଟ କରିବ, ତାକୁ ନେଇକି ବର୍ତ୍ତମାନ ରାଜଗାଙ୍ଗପୁର ସହରରେ ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ ଦେଖାଯାଇଛି ଏବଂ ଲୋକେ ଅତ୍ୟନ୍ତ ଖୁସି ରହିଛନ୍ତି। କାରଣ ଏଇ ଯୋଉ ଓଭରବ୍ରିଜ୍ ନ ହବା ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହଉଥିଲେ ରାଜଗାଙ୍ଗପୁର ବାସୀ। ଦେଖନ୍ତୁ, ବିଶେଷ କରି ଯୋଉ ଓଭର ରେଳ ଷ୍ଟେସନ ଯୋଉ ରହିଛି, ତାପରେ ପରେ ଓଭରବ୍ରିଜ୍, ଓଭରବ୍ରିଜ୍ର ଆର ପଟେ ଯୋଉଟା କି ମାନେ ରାଜଗାଙ୍ଗପୁର ଅଧା ସହର ସେପଟେ ମାନେ ବସବାସ କରନ୍ତି, ଏବଂ ବିଶେଷ କରି ସେପଟେ କୋର୍ଟ ରହିଛି, ତହସିଲ ଅଫିସ ରହିଛି, ଏବଂ ନୂତନ ଭାବରେ ଯୋଉ ଜେଲ ନିର୍ମାଣ ହେଇଛି ସେ ଜେଲ ମଧ୍ୟ ରହିଛି, ବ୍ଲକ ଅଫିସ ରହିଛି। ତ ସମସ୍ତ ପ୍ରକାର ଲୋକଙ୍କର ଯୋଉ ମାନେ କାର୍ଯ୍ୟ ପାଇଁ ଯିବା ପାଇଁ ପଡେ, ତାହେଲେ ଗୋଟେ ଫାଟକ ପାର ହେବା ପାଇଁ ପଡେ, ଏବଂ ସେ ଫାଟକରେ ଅନେକ ସମୟରେ ଯେହେତୁ ରେଳ ଚଳାଚଳ ଲାଗି ରହିଥାଏ, ସେ ସମୟରେ ବହୁତ ସମୟ ଫାଟକ ବନ୍ଦ ରହିବା ଯୋଗୁଁ ଲୋକଙ୍କ ମଧ୍ୟରେ ମାନେ ବହୁତ ଅନେକ ସମୟରେ ପ୍ରବଳ ଅସନ୍ତୋଷ ମଧ୍ୟ ଦେଖାଦିଏ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ସମସ୍ୟା ରହିଥିଲା, ଯୋଉ ଓଭରବ୍ରିଜ୍ଟା ନିର୍ମାଣ ହେଇପାରୁନଥିଲା, କେବଳ ଜମି ଅଧିଗ୍ରହଣ ପାଇଁ ଅଟକି ରହିଥିଲା, ଅନେକ ଲୋକଙ୍କର ଯୋଉ ବ୍ୟକ୍ତିଗତ ଜମି ରହିଛି ଲୋକଙ୍କର, ସେ ଜମି ଯିବ, ଯାହା ପାଇଁ କି ଅଧିଗ୍ରହଣରେ ସମସ୍ୟା ଉପୁଜୁଥିଲା ଅନେକ ସମୟରେ। ଏବେ କିନ୍ତୁ ଜମି ଅଧିଗ୍ରହଣ ନୁହେଁ, ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକଙ୍କ ଠାରୁ ଜମି କିଣିବେ। ହଁ, ନିଶ୍ଚିତ ଭାବରେ ସେଇ କଥା, ଯୋଉ ମାନେ ସରକାରୀ ଜମି ଯୋଉ ରହିଥିଲା, ସେ ସରକାରୀ ଜମି ଅନେକ ସମୟରେ ଜିଲ୍ଲା ପ୍ରଶାସନ ଚେଷ୍ଟା କରିଥିଲା ଯେ ସରକାରୀ ଜମି ଦେଇକି ସେ ଓଭରବ୍ରିଜ୍ର ବ୍ରିଜ୍ଟା ତିଆରି ହବ, କିନ୍ତୁ ତାହା ସମ୍ଭବ ହେଇପାରିଲାନି। ବାଧ୍ୟ ହେଇକି ମାନେ ଯୋଉ ରାସ୍ତା ଯୋଉ ତିଆରି ହେଇଛି, ଯୋଉ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ସେଟା ଲୋକଙ୍କର ଜମିକୁ ହିଁ ମାଡ଼ିକି ଯିବ ସେ ମାନେ ଓଭରବ୍ରିଜ୍ଟା, ତେଣୁ ସେଇଟା ଗୋଟେ ସମସ୍ୟା ରହିଥିଲା ଯେ ଲୋକଙ୍କୁ ଯୋଉ କ୍ଷତିପୂରଣ ବାବଦରେ ଟଙ୍କା ଦିଆଯିବା କଥା, ସେ ଟଙ୍କା ସମସ୍ୟା ରହିଥିଲା। ତ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ବାଟ ଫିଟିଛି, ଓଭରବ୍ରିଜ୍ ଆଗକୁ ନିର୍ମାଣ ହବ, ଏବଂ ଯାହା ଏହାକୁ ନେଇକି ରାଜଗାଙ୍ଗପୁରରେ ଗୋଟେ ତମାମ ଜିଲ୍ଲା ଗସ୍ତକୁ ଆପଣ କେମିତି ଦେଖୁଛନ୍ତି, କାହିଁକି ନା 5G ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ପରେ ଅନେକ ପ୍ରତିଶ୍ରୁତି ଯାହା ସେ ଦେଇକି ଆସୁଛନ୍ତି, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସଫଳ କରୁଛନ୍ତି ବା ପ୍ରତିଶ୍ରୁତିକୁ ରକ୍ଷା କରୁଛନ୍ତି, ତ ସୁନ୍ଦରଗଡ଼ କ୍ଷେତ୍ରରେ ମଧ୍ୟ ଏତେ ବଡ଼ ଗୋଟେ ପ୍ରତିଶ୍ରୁତିକୁ ମୁଖ୍ୟମନ୍ତ୍ରୀ ରକ୍ଷା କଲେ, କେମିତି ଦେଖୁଛନ୍ତି ଆପଣ? ହଁ, ଦେଖନ୍ତୁ, 5G ସଚିବଙ୍କୁ ଯେତେବେଳେ ଲୋକେ ଭେଟିକି ଦାବି ଜଣେଇଥିଲେ ଯେ ଓଭରବ୍ରିଜ୍ର ସମସ୍ୟାକୁ ସମାଧାନ କରିବା ପାଇଁ, ସେ ସମୟରେ ଲୋକଙ୍କ ମଧ୍ୟରେ ଗୋଟେ ଆଶା ଏବଂ ବିଶ୍ୱାସ ଥିଲା ଯେ 5G ସଚିବଙ୍କ ନିକଟରେ ଏଇ ଦାବିଟା ଜଣେଇଲେ ନିଶ୍ଚିତ ଭାବରେ ପୂରଣ ହବ, ଏବଂ ସେ ଆଶା ତାଙ୍କର ଆଜି ପୂରଣ ହେଇଛି। ନିଶ୍ଚିତ ଭାବରେ ରାଜଗାଙ୍ଗପୁର ବାସୀ ଯୋଉ ଆଶା କରିଥିଲେ, ଯୋଉ ଦାବି ଜଣେଇଥିଲେ 5G ସଚିବଙ୍କୁ, ସେ ଆଜି ପୂରଣ ହେଇଛି। ଏବଂ 5G ସଚିବଙ୍କ ଗସ୍ତକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ସେ ସମୟରେ ଉତ୍ସାହ ଦେଖାଦେଇଥିଲା ଏବଂ ଗୋଟେ ଆଶା ଓ ଭରସା ଜାଗିଥିଲା, ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେ ସଚିବଙ୍କ ଗସ୍ତ ପରେ ତାଙ୍କର ଯୋଉ ଆଶା ଥିଲା, ସଚିବଙ୍କ ଗସ୍ତ ପରେ ତାଙ୍କର ଯୋଉ ଆଶା ଥିଲା, ଯେ ସଚିବ ଆମଠୁ ଯାହା ଶୁଣିକି ଯାଇଛନ୍ତି ଯୋଉ ସମସ୍ୟା, ତାର ନିଶ୍ଚିତ ଭାବରେ ସମାଧାନର ରାସ୍ତା ବାହାର କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇବେ, ଏବେ ସେ ହିଁ ହୋଇଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ବିଜୟ।